ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଭାବକଥା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମ ପୌରାଣିକ କଥାମାଳାରେ ଆଜି ଆମେ ଶୁଣିବା ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର, ଯାହାକି ପ୍ରଭୁ ଶ୍ରୀ ନୃସିଂହଙ୍କର କାହାଣୀ। ତେବେ ଚାଲନ୍ତୁ ଆରମ୍ଭ କରିବା ଏହି କାହାଣୀ। ଯେତେବେଳେ ପ୍ରଭୁ ନାରାୟଣ ବରାହ ଅବତାରରେ ହିରଣ୍ୟାକ୍ଷକୁ ବଧ କଲେ, ସେତେବେଳେ ତାଙ୍କ ମାତା ଦିତି, ପତ୍ନୀ ଭାନୁମତୀ ଏବଂ ତାଙ୍କ ଭାଇ ହିରଣ୍ୟକଶିପୁ ସହିତ ସମଗ୍ର ପରିବାରରେ ଶୋକର ଛାୟା ଖେଳିଗଲା। ହିରଣ୍ୟକଶିପୁ କ୍ରୋଧରେ ଆସି ନିଷ୍ପତ୍ତି ନେଲେ ଯେ ତପସ୍ୟା କରି ସେ ଏମିତି ଶକ୍ତି ହାସଲ କରିବେ ଯେ ତ୍ରିଲୋକରେ ତାଙ୍କର ରାଜୁତି ଅବାଧ ହେବ ଏବଂ ସେ ଅମର ହୋଇଯିବେ। ନିଷ୍ପତ୍ତି ନେବା ପରେ ହିରଣ୍ୟକଶିପୁ ମନ୍ଦରାଚଳ ପର୍ବତକୁ ଯାଇ ଏମିତି ଘୋର ତପସ୍ୟା କଲେ ଯେ ସମଗ୍ର ଦେବଲୋକ ମଧ୍ୟ ଉତ୍ତପ୍ତ ହୋଇଗଲା। ତେଣୁ ଦେବତାମାନଙ୍କ ପ୍ରାର୍ଥନାରେ ବ୍ରହ୍ମାଜୀ ଆସି ତାଙ୍କୁ ଅମରତ୍ୱ ବର ବଦଳରେ ଅନ୍ୟ ଯେକୌଣସି ବର ମାଗିବାକୁ କହିଲେ। ତେଣୁ ହିରଣ୍ୟକଶିପୁ କହିଲେ, "ମୁଁ ଚାହେଁ ଯେ ଆପଣଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ପ୍ରାଣୀମାନଙ୍କ ଦ୍ୱାରା ମୋର ମୃତ୍ୟୁ ନ ହେଉ। ଭିତରେ କିମ୍ବା ବାହାରେ ନୁହେଁ, ଆକାଶରେ କିମ୍ବା ପୃଥିବୀରେ ମଧ୍ୟ ନୁହେଁ, ଦିନରେ କିମ୍ବା ରାତିରେ ମଧ୍ୟ ନୁହେଁ, ଅସ୍ତ୍ରଶସ୍ତ୍ର ଦ୍ୱାରା ମଧ୍ୟ ନୁହେଁ, କୌଣସି ଜୀବ ଦ୍ୱାରା ମଧ୍ୟ ମୋର ମୃତ୍ୟୁ ନ ହେଉ।" ବ୍ରହ୍ମା ତାଙ୍କୁ ସେହିପରି ହେଉ ବୋଲି କହି ମାଗିଥିବା ବର ପ୍ରଦାନ କଲେ। ସେ ବ୍ରହ୍ମାଜୀଙ୍କୁ ମଧ୍ୟ ଠକିଦେଲେ ବୋଲି ଭାବି ମନେ ମନେ ବହୁତ ଖୁସି ହେଲେ। ବ୍ରହ୍ମାଜୀ ନ ଚାହିଁଲେ ମଧ୍ୟ ସେ ତାଙ୍କଠାରୁ ଅମରତ୍ୱର ବର ମାଗିନେଲେ ବୋଲି ମନେ ମନେ ବହୁତ ଖୁସି ହେଲେ। ବର ପ୍ରାପ୍ତ କରି ସେ ତିନି ଲୋକରେ ନିଜର ଆଧିପତ୍ୟ ବିସ୍ତାର କଲେ ଏବଂ ଇନ୍ଦ୍ରଙ୍କୁ ଗାଦିଚ୍ୟୁତ କରି ତାଙ୍କ ଭବନରେ ରହିବାକୁ ଲାଗିଲେ। ସେ ଦୈତ୍ୟମାନଙ୍କୁ ଆଜ୍ଞା ଦେଲେ ଯେ ଆଜିକାଲି ବ୍ରାହ୍ମଣ ଏବଂ କ୍ଷତ୍ରିୟମାନଙ୍କର ସଂଖ୍ୟା ବହୁତ ବୃଦ୍ଧି ହେଇଗଲାଣି। ଯେଉଁମାନେ ତପସ୍ୟା, ଦାନ, ଯଜ୍ଞ ଆଦି ଶୁଭ କର୍ମ କରୁଛନ୍ତି, ସେମାନଙ୍କୁ ମାରିଦିଅ। କିନ୍ତୁ ଯେଉଁଠାରେ ତ୍ରୈଲୋକ୍ୟରେ ଏହିପରି ଧର୍ମର ନାଶ କରାଯାଉଥିଲା, ସେଠାରେ ହିରଣ୍ୟକଶ୍ୟପଙ୍କ ପୁତ୍ର ପ୍ରହ୍ଲାଦ ଜନ୍ମରୁ ହିଁ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲେ। ସେ 5 ବର୍ଷ ବୟସରେ ହିଁ ନିଜ ପିତାଙ୍କୁ ଭଗବତ ଭକ୍ତିର ପାଠ ଶୁଣାଉଥିଲେ। ପୁତ୍ରକୁ ନିଜ ଶତ୍ରୁ ବିଷ୍ଣୁଙ୍କର ଭକ୍ତ ଜାଣିବା ପରେ ହିରଣ୍ୟକଶ୍ୟପ ବିଚାର କଲେ, ପୁତ୍ର ରୂପରେ ପ୍ରକଟ ହୋଇଥିବା ଏହି ଶତ୍ରୁକୁ ମାରିଦେବା ହିଁ ଉଚିତ ହେବ। କିନ୍ତୁ ଦୈତ୍ୟମାନଙ୍କର ସମସ୍ତ ପ୍ରୟୋଗ ବିଫଳ ଗଲା। ତାପରେ ହିରଣ୍ୟକଶ୍ୟପ ବଡ଼ ଚିନ୍ତିତ ହେଲେ। ସେ ବଡ଼ ବଡ଼ ମତ୍ତ ହାତୀ ଦ୍ୱାରା ପ୍ରହ୍ଲାଦଙ୍କୁ ଦଳାଇଲେ, ବିଷଧର ସର୍ପ ଦ୍ୱାରା ତାଙ୍କୁ ଦଂଶନ କରାଇଲେ ଏବଂ କୃତ୍ୟା ରାକ୍ଷସୀ ମଧ୍ୟ ଉତ୍ପନ୍ନ କରାଇଲେ ଯେ ପ୍ରହ୍ଲାଦଙ୍କୁ ଖାଇଯାଉ। ସେ ତାଙ୍କୁ ଜଳୁଥିବା ନିଆଁରେ ପ୍ରବେଶ କରାଇଲେ, ସମୁଦ୍ରରେ ବୁଡ଼ାଇଲେ, ଏମିତି ଅନେକ ଉପାୟ କଲେ ମାରିବା ପାଇଁ। କିନ୍ତୁ ତାଙ୍କର ଗୋଟିଏ କେଶ ମଧ୍ୟ ବଙ୍କା କରିପାରିଲେ ନାହିଁ। ପ୍ରହ୍ଲାଦ ନିଜର ସମବୟସ୍କ ସମସ୍ତ ଅସୁର ବାଳକମାନଙ୍କୁ ଭଗବତ ପ୍ରାପ୍ତିର ସ୍ୱରୂପ ବତାଇଲେ, ଯାହା ଶୁଣି ସମସ୍ତ ଅସୁର ବାଳକମାନେ ଭଗବାନଙ୍କ ପ୍ରତି ନିଷ୍ଠାବାନ ହୋଇଗଲେ। ଏହା ଶୁଣି ହିରଣ୍ୟକଶ୍ୟପ କ୍ରୋଧରେ ଥରିବାକୁ ଲାଗିଲେ ଏବଂ ସେ ପ୍ରହ୍ଲାଦଙ୍କୁ ନିଜ ହାତରେ ମାରିବାକୁ ନିଷ୍ପତ୍ତି ନେଲେ। ସେ ତାଙ୍କୁ ପାଖକୁ ଡାକି ବହୁତ ଗାଳି କଲେ, ଧମକାଇଲେ ଏବଂ ତାଙ୍କୁ ପଚାରିଲେ ଯେ ତୁ କାହା ବଳରେ ମୋ ଆଜ୍ଞା ବିରୁଦ୍ଧରେ କାମ କରୁଛୁ? ପ୍ରହ୍ଲାଦ ତାଙ୍କୁ ସର୍ବାତ୍ମା ସର୍ବଶକ୍ତିମାନ ଭଗବାନଙ୍କ ସ୍ୱରୂପ ବିଷୟରେ ଉପଦେଶ ଦେଲେ। ହିରଣ୍ୟକଶ୍ୟପ କ୍ରୋଧରେ ଭରିଯାଇ କହିଲେ, "ଦେଖିବି ତୋର ସେହି ଜଗଦୀଶ୍ୱର କେଉଁଠି ଅଛି? କଣ କହିଲୁ, ସେ ସବୁଠାରେ ଅଛି? ତେବେ ଏହି ଖୁଣ୍ଟରେ କାହିଁକି ଦେଖାଯାଉ ନାହିଁ? ଆଚ୍ଛା, ତତେ ଏହି ଖୁଣ୍ଟରେ ମଧ୍ୟ ସେ ଦେଖାଯାଉଛି। ଏବେ ମୁଁ ତୋର ମୁଣ୍ଡକୁ ଅଲଗା କରୁଛି, ଦେଖିବି ତୋର ହରି କେମିତି ଆସି ତତେ ବଞ୍ଚଉଛି।" ଏମିତି କହୁ କହୁ ସେ ନିଜର କ୍ରୋଧ ସମ୍ଭାଳି ନ ପାରି ସିଂହାସନ ଉପରୁ ଖଣ୍ଡା ଧରି ଡେଇଁ ପଡ଼ିଲେ ଏବଂ ପ୍ରହ୍ଲାଦଙ୍କ ମୁହଁରୁ "ହଁ, ସେ ସେହି ଖୁଣ୍ଟରେ ମଧ୍ୟ ଅଛନ୍ତି" ବୋଲି ଶୁଣିବା ମାତ୍ରେ ସେ ସେହି ଖୁଣ୍ଟକୁ ବଡ଼ ଜୋରରେ ଏକ ମୁଷ୍ଟିଘାତ କଲେ। ଏତିକି ବେଳେ ସେ ଖୁଣ୍ଟରୁ ବାହାରିଥିବା ଏକ ଅଦ୍ଭୁତ ପ୍ରାଣୀକୁ ଦେଖିଲେ। ସେ ଚିନ୍ତା କରିବାକୁ ଲାଗିଲେ, ଏ ନା ତ ମଣିଷ, ନା ସିଂହ, ତେବେ ଏହି ନୃସିଂହ ରୂପରେ କିଏ ଏହି ଅଲୌକିକ ଜୀବ? ସେ ଏହି ଚିନ୍ତାରେ ଥିବାବେଳେ ସ୍ୱୟଂ ଭଗବାନ ନୃସିଂହ ତାଙ୍କ ସମ୍ମୁଖରେ ଠିଆ ହେଇଗଲେ। ଭଗବାନ ତାଙ୍କ ସହିତ ବହୁ ସମୟ ଖେଳିବା ପରେ ଶେଷରେ ସନ୍ଧ୍ୟା ସମୟରେ ବଡ଼ ଉଚ୍ଚ ସ୍ୱରରେ ଭୟଙ୍କର ଅଟ୍ଟହାସ୍ୟ କଲେ, ଯାହାଦ୍ୱାରା ତାଙ୍କ ଆଖି ବନ୍ଦ ହୋଇଗଲା। ସେହି ସମୟରେ ଭଗବାନ ତାଙ୍କ ଉପରକୁ ଡେଇଁ ପଡ଼ି ତାଙ୍କୁ ଧରି ନେଇ ରାଜସଭାର ଏରୁଣ୍ଡି ବନ୍ଧ ଉପରକୁ ନେଇଗଲେ ଏବଂ ନିଜର ଜଙ୍ଘ ଉପରେ ଶୁଆଇ ନଖ ସାହାଯ୍ୟରେ ତାଙ୍କର ବଧ କଲେ। ତେଣୁ ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ଏହିପରି ନୃସିଂହ ଅବତାର ନେଇ ତାଙ୍କର ପରମ ଭକ୍ତ ପ୍ରହ୍ଲାଦଙ୍କର ରକ୍ଷା କଲେ। ଭଗବାନଙ୍କର ଏହି ନୃସିଂହ ଅବତାର କଥା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି ପୌରାଣିକ କାହାଣୀ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ।